ରାଜ୍ୟର ଅଭିଯୋଗ କି ସେମାନେ ଗାଁ ଲୋକ ଚାହୁଁଛନ୍ତି କ'ଣ କି ସେ ଜାଗାରୁ ହରିଣ ଗୁଡ଼ାକୁ ସ୍ଥାନାନ୍ତରଣ କରାଯାଉ, ଯେଉଁଟାକି ଆମ ସରକାରଙ୍କ ବ୍ୟବସ୍ଥା ହିସାବରେ ସେମିତି କିଛି ନାହିଁ। ତ ଆମେ ଆମ ଗଞ୍ଜାମର ଗର୍ବ ଆଉ ଗୌରବ ମାନୁଥିବା କୃଷ୍ଣସାର ମୃଗ ଯେହେତୁ ଆମ ଅଞ୍ଚଳରେ ବଢ଼ୁଛନ୍ତି ତାଙ୍କ ସଂଖ୍ୟା, ତାମାନେ ଏଇଟା ତ ଖୁସିର ବିଷୟ କି ଆମେ ତାଙ୍କୁ ସଂରକ୍ଷଣ ଦେଇପାରୁଛେ, ସେମାନଙ୍କର ସଂଖ୍ୟା ଆହୁରି ବଢ଼ୁଛି। କିନ୍ତୁ ଅସୁବିଧା କ'ଣ ହେଉଛି କି ସେମାନେ କ୍ଷତି କରୁଛନ୍ତି ଆମ ଚାଷୀମାନଙ୍କର, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଯେମିତିକି ଆଗରୁ ଆପଣଙ୍କୁ କହିଲି, ଯଦି ଯାହାର କିଛି କୌଣସି କ୍ଷତି ହେଉଛି ଜମିରେ, ଚାଷ ନଷ୍ଟ ହେଉଛି, ତାହେଲେ ସେମାନେ ଆମ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଆପ୍ଲାଏ କରିବେ ନିଜର କ୍ଷତିପୂରଣ ପାଇଁ। ଆମ ଅନୁକମ୍ପା ରାଶି ସେମାନଙ୍କ ପାଇଁ ରହିଅଛି, ସେଥିମଧ୍ୟରେ ଆପଣଙ୍କର ଯେକୌଣସି ଚାଷ ହେଉ, ଧାନ ହେଉ, ଆପଣ ମୁଗ ବିରି ହେଉ, ସବୁଥିପାଇଁ କ୍ଷତିପୂରଣ ରହିଛି। ସେହି ସରକାରଙ୍କ ବ୍ୟବସ୍ଥା ହିସାବରେ ହିଁ ତାଙ୍କୁ ଅନୁକମ୍ପା ରାଶି ମିଳୁଛି। ତା'ପରେ ଯଦି ଆପଣ ଶସ୍ୟ ନଷ୍ଟ ହେଉଛି, ତାହେଲେ ଏକର ପିଛା ଆପଣଙ୍କୁ ମିଳୁଛି ଏବେ 20,000। ଆଉ ଯଦି ଆପଣ ଅର୍ଥଭିତ୍ତିକ ବା କ୍ୟାସ୍ କ୍ରପ୍ କିଛି ଯଦି କରୁଛନ୍ତି, ତାହେଲେ ଆପଣ 2,500 ପାଇବେ ଏକର ପିଛା। ବିକଳ୍ପ ମାତ୍ର ଏହା ଯେ ଆପଣ ଯଦି ଭାଗ ଚାଷ କରୁଛନ୍ତି କାହାର, ତାହେଲେ ଯେଉଁ ମାଲିକଙ୍କର ଆପଣ ଭାଗ ଚାଷ କରୁଛନ୍ତି, ତାଙ୍କଠୁ ଗୋଟେ ଲେଖା ନେଇ ଆସିବେ, ଆଫିଡେଭିଟ୍ ନେଇ ଆସିବେ, ଆଉ ତାଙ୍କ ଗୋଟେ ପଟା କପି ନେଇ ଆସିବେ। ତାହେଲେ ଆପଣ ଯେଉଁ ଜମିକୁ ଭାଗ ଚାଷ କରୁଛନ୍ତି ତା'ର କ୍ଷତିପୂରଣ ମଧ୍ୟ ପାଇପାରିବେ। ଅନେକ ଗାଁରେ ଯେଉଁଗୁଡ଼ାକି ଆମର ବ୍ଲାକ୍ବକ୍ ବା କୃଷ୍ଣସାର ମୃଗ ଯେଉଁଠି ଚାରଣ କରୁଛନ୍ତି, ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ଅଛନ୍ତି, ସେ ଜାଗାରେ ଆମେ ମିଟିଂ ସବୁ କରୁଛୁ। ବ୍ଲାକ୍ବକ୍ କମିଟି, ବ୍ଲାକ୍ବକ୍ ସୁରକ୍ଷା ପାଇଁ କମିଟି ମଧ୍ୟ ଗଢ଼ାଯାଇଛି, ଆଉ ସେମାନଙ୍କ ପାଇଁ ଆମେ ଚାରଣ ଭୂମି ସୃଷ୍ଟି କରୁଛୁ, ଯାହାଦ୍ୱାରା କି ସେମାନେ ଅନ୍ୟ ଜମିକୁ ନଯାଇ ସେହି ଚାରଣ ଭୂମି ଯେଉଁଟାକି ଆମ ବନ ବିଭାଗ ତିଆରି କରିଛି, ସେଠି ଯାଇକି ତାଙ୍କ ଚାରଣ କରନ୍ତୁ ଏବଂ ଅନ୍ୟ ଜମିକୁ ନଯାଇ ମାନେ ଅନ୍ୟଙ୍କ ଜମିରେ କ୍ଷତି ଯେମିତି ଟିକେ କମିଯାଉ, ଅନ୍ୟଙ୍କ ଚାଷ କମ୍ ନଷ୍ଟ ହେଉ, ସେମାନେ ଆସିକି ଆମ ଚାରଣ ଭୂମିରେ ଚାରଣ କରନ୍ତୁ, ସେ ବ୍ୟବସ୍ଥା ମଧ୍ୟ ରହିଛି। ତାଙ୍କ ପାଇଁ ଆମେ ବନାଉଛୁ ସଲ୍ଟ ଲିକ୍ ବନାଉଛୁ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଅନ୍ୟ ଜମିରେ ଯାଇ ନ ଚାରଣ କରି ଆମ ସେଇ ମିଡ଼ୁ ଯେଉଁଟା ଆମେ ଚାରଣ ଭୂମି କରୁଛୁ ସେଠି ରହିବେ। ଆଉ ତା'ର ସୁରକ୍ଷା ପାଇଁ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ, ଯେମିତିକି ଆପଣଙ୍କର କବି ସୂର୍ଯ୍ୟନଗର ଏରିଆରେ ବହୁତ ଆକ୍ସିଡେଣ୍ଟରେ ମରୁଛନ୍ତି କୃଷ୍ଣସାର ମୃଗ, ତାଙ୍କ ପାଇଁ ଆମେ ସ୍ପିଡ଼ ବ୍ରେକର୍ ବନେଇଛୁ, ବ୍ୟାରିକେଡ୍ ବନେଇଛୁ, ଆଉ ଆପଣଙ୍କର ରିଫ୍ଲେକ୍ଟିଭ୍ ସାଇନ୍ବୋର୍ଡ଼ ସବୁ ରୋଡ଼ NH ସାଇଡ଼୍ରେ, ଆପଣଙ୍କର SH ସାଇଡ଼୍ରେ ଲାଗିଥିବ, ଷ୍ଟେଟ୍ ହାଇୱେ ସାଇଡ଼୍ରେ ଲାଗିଛି, ଆପଣ ଦେଖିଥିବେ। ତାପରେ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ସେମାନଙ୍କୁ ଜଣାଉଛୁ ଯେ କ୍ଷତିପୂରଣ ଆପଣ କେମିତି ପାଇବେ, ଆଉ ଆମ କୃଷ୍ଣସାର ମୃଗ ଆମ ଅଞ୍ଚଳରେ ବଢ଼ିଲେ ଆମ ଅଞ୍ଚଳର ନାଁ କେମିତି ଅନ୍ୟ ମାନେ ଜାଣିପାରିବେ, ଆମେ ତାଦ୍ୱାରା ଆମେ ପ୍ରସିଦ୍ଧି ଲାଭ କରିବା ଯେ ନାହିଁ, ଆମେ ଗୋଟେ ବନ୍ୟଜନ୍ତୁକୁ ସୁରକ୍ଷା ଦେଇ ତା'ର ସଂଖ୍ୟାକୁ ବଢ଼େଇ ପାରୁଛେ। କି ଆମେ ସେଇ ଅଞ୍ଚଳରେ ପୂର୍ବଥର 2 ମିଟିଂ କରିସାରିଛୁ, ଆପଣଙ୍କର ନୂଆକନ୍ଦ ଖରିଡ଼ା ଏବଂ ଆପଣଙ୍କର କୋଦଳା ଏସବୁ ଅଞ୍ଚଳରେ ଆମେ 2 କମିଟି ମଧ୍ୟ ଗଢ଼ିସାରିଛୁ। ଆଉ ଏବେ ଯେଉଁ ଅଞ୍ଚଳରୁ ଆସିଛନ୍ତି ଅଭିଯୋଗ ନେଇକି ସେ ଅଞ୍ଚଳରେ ମଧ୍ୟ ନିକଟ ଭବିଷ୍ୟତରେ ଆମେ ନିହାତି ଆଉ 2-3 ମିଟିଂ କରିବୁ, ଲୋକକୁ ଆହୁରି ସଚେତନ କରିବୁ ଯେ ଆମେ କ'ଣ କ'ଣ ବ୍ୟବସ୍ଥା ରଖିଛୁ, ଆପଣ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ, ଆମେ 2 କେମିତି ସମନ୍ୱୟରେ କାମ କରିବା, ମାନେ ସାଧାରଣ ଜନତା ଆଉ ଜଙ୍ଗଲ ବିଭାଗ କେମିତି ସମନ୍ୱୟରେ କାମ କରିବ ଆଉ ଏଇ ଯେଉଁ ବନ୍ୟଜନ୍ତୁର ସୁରକ୍ଷା କରିପାରିବ, ତା ପ୍ରତି ଆମେ ନିହାତି ଧ୍ୟାନ ଦେବୁ।